हेलो स्टूडेंट्स वेलकम टू एनएम एजुकेशन आज रे तुम नवम श्रेणी साहित्य धारा बहिर हे मलम पद्यर अभ्यास कार्य जो आलोचना कर आम्ही पूर्व भिडर तुम नवम श्रेणी ओडिया व्याकरण बहिर सनधी चॅप्टर अभ्यास कार्य जो आलोचना सारी करसारिले जेव्हा देखिना डेस्क्रिपन लिंक अशी देखिने तिथे आरंभ निर्दिष्ट उत्तरमूळक एक नंबर ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ କ ନମ୍ବର କଲମ ସଦାବେଳେ ସତ୍ୟ ଅହିଂସା ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନିରବରେ ବିପ୍ଳବ କରିଆସିଛି ଏଇଟା ଠିକ୍ ଉକ୍ତି ନା ଭୁଲୁକ୍ତି ଏଇଟା ହେଉଛି ଠିକ୍ ଉକ୍ତି କ ନମ୍ବର କଲମ ମଡ଼ା ଦେହରେ ଜୀବନ ସଞ୍ଚାର କରିପାରେ ଏଇଟା ଠିକ୍ ଉକ୍ତି ନା ଭୁଲୁକ୍ତି ଏଇଟା ହେଉଛି ଭୁଲ ଉକ୍ତି କ ନମ୍ବର କଲମକୁ ନିଜର ବିଶ୍ୱସ୍ତ ବନ୍ଧୁ ବୋଲି କବି କହିଛନ୍ତି ଏଇଟା ଠିକ୍ ଉକ୍ତି ଘ ନମ୍ବର କବିଙ୍କ ମତରେ କଲମର ଗାର ଅମର ଅଟେ ଏଇଟା ମଧ୍ୟ ଠିକ୍ ଉକ୍ତି ନମ୍ବର ଯୁଗାଯୁଗ ଧରି ଛଳନା ଗୁଣ୍ଡାମି ପେଷଣ ଓ ଶୋଷଣ କଲମ ନିକଟରେ ପରାଜୟ ସ୍ୱୀକାର କରିଛି ଏହି ଉକ୍ତିଟି ମଧ୍ୟ ଠିକ୍ ଛଅ ନମ୍ବର ପୃଥିବୀରେ ସମସ୍ତ ମତବାଦ କ୍ଷଣ ସ୍ଥାୟୀ ହୋଇଥାଏ ଏଇଟା ଭୁଲ ଉକ୍ତି ଛଅ ନମ୍ବର କଲମର ମୁନ ସମସ୍ତ ଅସ୍ତ୍ର ଠାରୁ ଶକ୍ତିଶାଳୀ ଏଇଟା ମଧ୍ୟ ଠିକ୍ ଉକ୍ତି ତେବେ ଠିକ୍ ଉକ୍ତି ଗୁଡ଼ିକ ହେଲା କ ନମ୍ବର ଗ ନମ୍ବର ଘ ନମ୍ବର ୱ ନମ୍ବର ଏବଂ ଛଅ ନମ୍ବର ନେକ୍ସଟ କ୍ୱଶ୍ଚନ୍ ଅନ୍ଧେ ଦେଇଛ ଆଖିର ଚାରିଗୋଟି ଅର୍ଥ ନିମ୍ନରେ ସୂଚିତ ହୋଇଛି ଏଥିମଧ୍ୟରୁ ଠିକ୍ ଅର୍ଥଟିକୁ ବାଛି ଲେଖ କ ନମ୍ବର ଅନ୍ଧକୁ ଆଖି ଦାନ କରିଛ ক নম্বর অন্ধ আখি দান করিছি, গ নম্বর অজ্ঞান জনতা জ্ঞান প্রদান করিছ। ঘ নম্বর আখি দান করা অন্ধকিছ মধ্যের ঠিক অর্থটি হব গ নম্বর অপশন অজ্ঞান জনতা জ্ঞান প্রদান করেছ তিন নম্বর অর্থগত পার্থক্য দর্শাও চির চির এই প্রথম চিরর অর্থ হব গাড় প্না এবং দ্বিতীয় চিরর অর্থ হব পাই পুর পুর এই প্রথম পুরার অর্থ হব বাসস্থান এবং এই দ্বিতীয় পুরার অর্থ হব পিঠার পুর বিষ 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 এই বিমূদ বিষর অর্থ হব গরল এবং বিষ বি দশ এ বিষর অর্থ হব পদ্মনাড় দিন দিন এই প্রথম দিনর অর্থ হব দিবস এবং এই দ দীর্ঘ দিন

ପାଞ୍ଚ ନମ୍ବର ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର ଅହରହ ଅହରହକୁ ବାକ୍ୟ ଗଠନ କଲେ କ'ଣ ହେବ କବି ତାଙ୍କର କଲମ ମୁନରେ ଅହରହ ଲେଖୁଥିଲି ତୀକ୍ଷ୍ଣ ତୀକ୍ଷ୍ଣର ବାକ୍ୟ ଗଠନ କଲେ ହେବ ପୋଲିସ ଚୋରାଟିର ଗତିବିଧି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଅଳିକକୁ ବାକ୍ୟ ଗଠନ କଲେ ହେବ ସାଧୁଜନମାନେ ପୃଥିବୀର ଅଳିକ ମାୟାମୁହରେ ଆସକ୍ତ ନୁହନ୍ତି ଦୁର୍ବିସହ ଦୁର୍ବି ସହର ହେବ ଦ୍ୱାପର ଯୁଗରେ କଂସର ଅତ୍ୟାଚାର ଦୁର୍ବି ସହ ଥିଲା ଶୋଷଣ ଶୋଷଣକୁ ବାକ୍ୟ ଗଠନ କଲେ ହେବ ମାଲିକଟି ନିଷ୍ଠୁର ହୋଇ ଚାକରଟିକୁ ଶୋଷଣ କରୁଛି ନେକ୍ସଟ କ୍ୱଶ୍ଚନ ନିମ୍ନଲିଖିତ ବିଶେଷଣ ଶବ୍ଦକୁ ବିଶେଷ ଶବ୍ଦରେ ପରିଣତ କର ଦୁର୍ବଳ ଦୁର୍ବଳ ହେଉଛି ଗୋଟିଏ ବିଶେଷଣ ଶବ୍ଦ ଏହାକୁ ବିଶେଷ ଶବ୍ଦରେ ପରିଣତ କଲେ କ'ଣ ହେବ ଦୁର୍ବଳତା ଅମରର ହେବ ଅମରତ୍ଵ ଜଡ଼ର ହେବ ଜଡ଼ତ୍ଵ ସୁନ୍ଦରର ହେବ ସୁନ୍ଦରତା ସଭ୍ୟର ହେବ ସଭ୍ୟତା ଆଠ ନମ୍ବର ଓଡ଼ିଆ ଅଭିଧାନ ନିୟମ କ୍ରମରେ ନିମ୍ନ ପ୍ରଦତ୍ତ ଶବ୍ଦଗୁଡ଼ିକୁ ସଜାଅ ଅଭିଧାନ ନିୟମ ମାନେ ହେଲା ଡିକ୍ସନାରୀ ଅନୁସାରେ ତେବେ ଅଭିଧାନ ନିୟମ କ୍ରମ ଅନୁସାରେ ଏହାକୁ ସଜାଇ ଲେଖିବା ପ୍ରଥମେ କ'ଣ ହେବ ଅବତାର ହେବ ପ୍ରଥମେ ଅବତାର ହେବ ତାପରେ ଅମର ହେବ ତାପରେ ଅକ୍ଷର ହେବ ତାପରେ ଅନ୍ତର ହେବ ତାପରେ ଅନ୍ଧ ହେବ ନଅ ନମ୍ବର କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଯୋଗ କର ତୁର କ'ଣ ହେବ ଦୁର୍ବଳ ହୃଦର ହେବ ମନ୍ଦିର ଅଳିକର ହେବ ଧରଣୀ ଅମରର ହେବ ଯଶ ଅମର ଯଶ କାଳର ହେବ ବକ୍ଷ କ୍ଷୁଦ୍ର ଉତ୍ତରମୂଳକ ଦଶ ନମ୍ବର ଚିରବିପ୍ଳବୀ ବୋଲି କବି କାହାକୁ ସମ୍ବୋଧନ କରିଛନ୍ତି ଉତ୍ତର କବିର ଯୁଗ ଯୁଗର ସାଥୀ କଲମକୁ କବି ଚିରବିପ୍ଳବୀ ବୋଲି ସମ୍ବୋଧନ କରିଛନ୍ତି କାରଣ କଲମ ମୁନରେ ଜନତାର ସମସ୍ତ ଅଭିଯୋଗ परिस्फुटित हु विप्लवर क्वेश्चन कलम को मौनी बोली कवि काहीँक न कलम मुनहरू नीरवरे निशब्दर शब्द पुंजमान निर्गत हु मानवर मन ओ हृदय र आलोडन सृष्टि के विप्लव प्रचंड बंधी कलम मुनरे मुन उद्गीरण उद्गिरन प्रलयालर रूप निए ତେଣୁ କବି କଲମକୁ ମୌନି ବୋଲି କହିଛନ୍ତି ସେ କର୍ମବୀର ମାତ୍ର ବାକ୍ପଟୁ ନୁହେଁ କାମ କରେ କଥା କହେ ନାହିଁ ବାର ନମ୍ବର ଦୁର୍ବଳ ଶରୀର ସତ୍ତ୍ୱେ କଲମର ଦକ୍ଷତା ସମ୍ପର୍କରେ କବି କ'ଣ କହିଛନ୍ତି ଉତ୍ତର କଲମର କଳେବର ଅତି କ୍ଷୁଦ୍ର ଶରୀର ଅତି ଦୁର୍ବଳ ଏହି ସୀମିତ କ୍ଷୁଦ୍ର ଅବୟବରେ କଲମ ମୁନରୁ ବାହାରୁଥିବା ଶବ୍ଦପୁଞ୍ଜର ପ୍ରବଳ ପ୍ରଖର ଦୀପ୍ତିରେ କୋଟି ଜନମନ ହୃଦୟ ଆଲୋଡ଼ିତ ହୋଇଥାଏ କବିଙ୍କ ମତରେ ଦୁର୍ବଳ କଲମ ମୁନର ଧାର ଶକ୍ତ ପରବାରିର ଧାର ଠାରୁ ମଧ୍ୟ ଆହୁରି ତୀକ୍ଷ୍ଣ ଅଟେ ତେର ନମ୍ବର କଲମ ବନ୍ଦୀ ହୋଇଯାଇଛି କି କବି ଏପରି କହିବାର କାରଣ କ'ଣ ଉତ୍ତର କଲମ ମୁନର ପ୍ରେରଣା ପାଇ ଜାତି ଚିରଜାଗ୍ରତ ଓ କର୍ମତତ୍ପର ରହିଥାଏ ମାତ୍ର ସମୟରେ ଜାତିର ଦୁର୍ବଳ ଜଳ ଓ ଜୀବତ୍ପ ପରିଣାମ ଦେଖି କବି କଲମ ବନ୍ଦୀ ହୋଇଯାଇଛି କି ବୋଲି ମନ୍ତବ୍ୟ ପ୍ରକାଶ କରିଛନ୍ତି ଚଉଦ ନମ୍ବର କଲମକୁ କ'ଣ କରିବା ପାଇଁ କବି ଆହ୍ୱାନ କରିଛନ୍ତି ଉତ୍ତର ମୃତବତ୍ ଜଳ ଦୁର୍ବଳ ଜାତିକୁ ଜାଗ୍ରତ ଓ କର୍ମତତ୍ଵର କରିବା ପାଇଁ କବି କଲମର ଶକ୍ତିଶାଳୀ ପ୍ରେରଣାକୁ ଆହ୍ୱାନ କରିଛନ୍ତି ନେକ୍ସଟ କୋଶ୍ଚନ କବିଙ୍କର विश्वस्त सखा कि उत्तर कलम को कवि निजर विश्वस्त सखा सखाओ आपणार बन्धु पनि सम्बोधन गरिम र तीक्ण मुन कवि हृदय र आशा सत तल बिकशित हुठिथाए षण नम्बर कलमटी किभली बन्धु बोली कवि उत्तर कलमटी कविको अति आपणार बन्धु ओ विश्वस्त सखा बोली कवि କଲମର ସୁତୀକ୍ଷ୍ଣ ମୁନରେ କବିଙ୍କ ଗହନ ମନର ନିବୃତ କଥାମାନ ପରିସ୍ଫୁଟିତ ହୋଇ ଉଠିଥାଏ ଯାହାକି ସେ କାହାରି ସମ୍ମୁଖରେ ପ୍ରକାଶ କରିନଥାନ୍ତି ସତର ନମ୍ବର କଲମ କ'ଣ କରି ଅମର ଯଶ ବରଣ କରିଛି ଉତ୍ତର କଲମ ମୁନରେ କବି ହୃଦୟର ଭାଷା ପ୍ରସ୍ଫୁଟିତ ହୋଇ ବିଶ୍ୱ ବସୁଧାରେ ଚହଳ ପକାଇ ଦିଏ କ୍ଷଣସ୍ଥାୟୀ ପୃଥିବୀ ପକ୍ଷରେ कलम आवश्यक स्थले विष और अमृतर अमर करमर जा उड़ाई है अठर नंबर कलम द्वारा क्यों द्वार खोलने पर कविंट उत्तर कलम द्वारा जड़ और मृतवत जाति को जग्रत कर मुक्तिर द्वार को उन्मोचन करने कविंट नंबर करबाड़ वज्र मुसल का परास्त पर

କାରଣ ପ୍ରବଳ ପ୍ରଥାପି ନିଷ୍ଠୁର ପ୍ରାଣବ୍ୟକ୍ତି ଚେଙ୍ଗିସ୍ଙ୍କଠାରୁ ଆରମ୍ଭ କରି ହୃଦୟହୀନ ଅତ୍ୟାଚାରୀ ହିଟଲରଙ୍କ ପରି ଅତ୍ୟାଚାରୀ ଶାସକମାନେ ଧରାକୁ ସ୍ୱରାଜ୍ଞାନ କରି ସେମାନଙ୍କର ପ୍ରକୋପରେ ବିଶ୍ୱ ପ୍ରକମ୍ପିତ କରିଥିଲେ ମାତ୍ର ଦୁଇ ଦିନର ସୀମିତ ରହଣି ସାରି ସେମାନେ ମଧ୍ୟ ପୃଥିବୀରୁ ବିଦାୟ ନେଲେ ସଂସାରରେ ସମସ୍ତ ସଭ୍ୟତା ଓ ରାଜତ୍ଵ ଜଳର ଫୋଟକା ପରି ମିଳେଇଯାଏ ତେଣୁ କବି धराणी को दुई दिन र बोली एकैश नंबर सत्य नाम एठार कन् बोली कवि उत्तर प्रतारणा पूर्ण परिवेशले अहरह सत्य नाम छलनार असह्य मुहूर्त प्रतिमुहुर्त श निरीह म क्षत विखत गरिदे कवि बइस नंबर नर देवता रूपे प्रतिष्ठा लाभ कर किपरि उत्तर बहुथर पृथ्वी जन्म ग्रहण कि केते जन्म र साधना ओ सिद्धि मानव प्रतिष्ठा लाभ क्यों नेक्सट वचन केचनको कलम धरी रखी वचन वचनको उत्तर गौतम बुद्धको आदर्श शङ्करको दर्शन ओ जीशु धर्म वचन मनको कलम मुनरे परिस्फुटित करी ଏ ପର୍ଯ୍ୟନ୍ତ ମାନବ ସମୟର ନୂତନ ପିଢ଼ିକୁ ଦିଗ୍ଦର୍ଶନ ଦେଉଅଛି ଚବିଶ ନମ୍ବର କଲମ କେଉଁ କଥାକୁ ଖାତିର ନ କରି ଆଗେଇ ଚାଲିଛି ଉତ୍ତର କଲମର ଗତି ଦୁର୍ନିବାର ତାହା ଛଳନାରେ ବାଟ ନ ଭୁଲି କିମ୍ବା ଗୁଣ୍ଡାମୀରେ ଥକି ନ ପଡ଼ି ଚରାଇବତୀ ସୂତ୍ରରେ ସମସ୍ତଙ୍କୁ ଅସତ୍ୟ ଓ ଅଧର୍ମକୁ ବେଖାତିର କରି ଆଗେଇ ଚାଲିଛି ପଚିଶ ନମ୍ବର କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ ଉତ୍ତର ସତ୍ୟ ଶାନ୍ତି ଶିବ ସୁନ୍ଦରର ପବିତ୍ର ଆଦର୍ଶରେ କଲମର ବିପ୍ଳବ ପରିଚାଳିତ ଛବିଶ ନମ୍ବର କାଳବକ୍ଷରେ କଲମ କିପରି ଅମର ହୋଇ ରହିଛି ଉତ୍ତର କଲମ ମୁନର ଗୋଟିଏ ଗାରରେ ତୋଷଣ ଶୋଷଣ ଓ ଦୂଷଣର ପ୍ରତାପ ତିରୋହିତ ହୋଇଯାଇଛି କଲମ ସମସ୍ତ ବନ୍ଧନକୁ ମୁକ୍ତ କରି ଅନ୍ଧ ସମାଜକୁ ଜ୍ଞାନ ଦାନ କରି କାଳବକ୍ଷରେ ତା'ର ମହାନକ୍ଷରରେ ଶାଶ୍ୱତ ବାର୍ତ୍ତା ଲେଖି ଅମର ହୋଇଅଛି સ્વ્રસંગ સરળાર્થ લેખ સત નંબર મૂલ્ય તુમર કેતોટી પૈસા તનુ તબુર્વ થરાઈ છ કેતે હૃદય મંદિર બંધુર ધરાતલ એમ સરળાર્થ લેખવા મૂલ્ય તુમર ડટ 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 બંધરાત આલોચ્ય પદ્યાંશટી કવિ રચિત કલમ કવિતારૂ કવિ କଲମର ସୀମିତ ଅବୟବରେ କିପରି ସହସ୍ର ହୃଦୟ ମନ୍ଦିର ଓ ଧରଣୀ ବୁକୁରେ ଆଲୋଡ଼ନ ସୃଷ୍ଟି ହୁଏ ତାହାର ଏକ ବିଚାର ବିଶ୍ଳେଷଣ କରିଯାଇଛନ୍ତି କଲମର ମୂଲ୍ୟାଙ୍କନ ସାମାନ୍ୟ କେତୋଟି ପଇସାରେ ସୀମାବଦ୍ଧ ରହିଛି କଲମର ଦୁର୍ବଳ କଳେବରରେ ବିଶ୍ୱବୈପ୍ଲବିକ ଚେତନାର ଉଦ୍ଗୀରଣ ହୋଇ ସତହୃଦୟରେ ଝଞ୍ଜା ସୃଷ୍ଟି କରେ ସେହିପରି କଲମ ମୁହଁରେ ବଜ୍ର ନିନାଦ ବିସ୍ଫୋରଣରେ ଭୂମିକମ୍ପର ବିଦ୍ରୋହ ସୃଷ୍ଟି ହୋଇ ବନ୍ଧୁର ଧରା ତଳକୁ ଦୋହଲାଇ ଦେଇଥାଏ ଅଶୀଠାରୁ ମସି ଶତଗୁଣରେ ଶକ୍ତିଶାଳୀ ସାର୍ଥକତା କଲମ ମୁନରେ ସମ୍ପାଦିତ ହୋଇଥାଏ ଗୋଟିଏ ଖଣ୍ଡାଧାରରେ ସୀମିତ ଲୋକଙ୍କ କରାୟତ୍ତ କରାଯାଏ ମାତ୍ର କଲମର ତୀକ୍ଷ୍ଣ ମୁନରୁ ପ୍ରବାହିତ ଶକ୍ତିଶାଳୀ ବିଚାରଧାରା ଶତସହସ୍ର ଜନତା ହୃଦୟରେ ଜାଗ୍ରତ ଆଲୋଡ଼ନ ସୃଷ୍ଟି କରେ ଯଥାର୍ଥରେ कवी गोदाी सीमित मूल्यर क्षुद्र अवयव विशिष्ट कलेवर किपर असाध्य असाध्यधन कर सुंदर बरण उक्त पद्यांश माध्यमने आलोचना नंबर भाजे करजे करळ वज्रमुषे महितळे बाडब उठई गिरी ओलट भाषे मरुधरा ढळे या सरलार्थ लिखा ଭାଜେ କରବାଳ ଡଟ୍ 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 ଧରାଜଳି ଆଲୋଚ୍ୟ ପ୍ରସଙ୍ଗଟି କବି ଗୋଦାବରୀଷ ମହାପାତ୍ରଙ୍କ ଦ୍ୱାରା ରଚିତ ହେ ମୋର କଲମ କବିତାରୁ ଉଦ୍ଧାର କରାଯାଇଅଛି ଏଠାରେ କବି କଲମର ଅପ୍ରତିଦ୍ୱନ୍ଦ୍ୱୀ ରୂପଚିତ୍ର ଓ ଅସୀମ କରାମତି ଉପରେ ଆଲୋକପାତ କରିଛନ୍ତି କବି କଲମକୁ କ୍ଷୀପ୍ର ଗତିରେ ଆଗେଇ ଯିବା ପାଇଁ ଆହ୍ୱାନ କରିଛନ୍ତି କାରଣ ସେ ଜାଣନ୍ତି ଏକମାତ୍ର କଲମ ହିଁ ତାଙ୍କର ବୈପ୍ଲବିକ ଚେତନାର ଏକ ଜାଗ୍ରତ ପ୍ରତିଧ୍ୱନି ଅଟେ କଲମ ମୁନରେ ଜଡ଼ ଜାତିକୁ ଜାଗ୍ରତ କରି ମୁକ୍ତିର ଦ୍ୱାରକୁ ଉନ୍ମୋଚନ କରାଯାଇପାରେ ବଜ୍ରମୂଷଳ କରବାଳ ମଧ୍ୟ କଲମ ମୁନରୁ ନିର୍ଗତ ଶକ୍ତ ଧକ୍କାରେ ଧୂଳିସାତ୍ ହୋଇଯାଏ କଲମ ମୁନରୁ ଅଦ୍ଭୁତ କୁହୁକ ବଳରେ ସମୁଦ୍ରରେ ବାଡ଼ ବା ନଳର ସୃଷ୍ଟି କରାଯାଇପାରେ ପର୍ବତକୁ ମଧ୍ୟ ଓଲଟାଇ ଦିଆଯାଏ ତଥା ମରୁଭୂମିରେ ମଧ୍ୟ ଜଳର ପ୍ଲାବନ ସୃଷ୍ଟି କରାଯାଏ କଲମର ଅସାମାନ୍ୟ ଦକ୍ଷତା ଉପରେ କବିଙ୍କର ମନରେ ବା ଅଗାଧ ବିଶ୍ୱାସକୁ ଉକ୍ତ ପ୍ରସଙ୍ଗରେ ଅବତାରଣା କରାଯାଇଅଛି ଅଣତିରିଶ ନମ୍ବର କେତେ ଅବତାରେ ଧରଣୀ ବୁକୁରେ ଦେବତା ହୋଇଲା ନର କାଳ ଇଙ୍ଗିତରେ ଲୁଚିଗଲେ ସବୁ ରହିଲା ତୁମରି ଗାର ଏହାର ମଧ୍ୟ ସରଳାର୍ଥ ଲେଖିବା କେତେ ଅବତାରେ ଡଟ୍ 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 ତୁମରି ଗାର ଉକ୍ତ ପଦ୍ୟାଂଶଟି ଆଲୋଚ୍ୟ ହେ ମୋର କଲମ କବିତାରୁ ଉଦ୍ଧତ ଏଠାରେ ବିପ୍ଳବୀ କବି ଗୋଦାବରୀଷ ମହାପାତ୍ର ମହାକାଳ ବକ୍ଷରେ କଲମର ଅପ୍ରତିଦ୍ୱନ୍ଦ୍ୱୀ ପ୍ରତିଷ୍ଠା ଉପରେ ଆଲୋକପାତ କରିଛନ୍ତି ମାନବ ବହୁତ ଜନ୍ମର ତପସ୍ୟା ଓ ସାଧନା ଫଳରେ ନର ତନୁଧାରଣ କରେ ତନୁମାନ ହେଉଛି ଶରୀର ପୁଣି ମାନବ ମଧ୍ୟରେ ଦେବତ୍ୱର ପ୍ରତିଷ୍ଠା ମଧ୍ୟ ବହୁ ଆୟାସାଧ୍ୟ ଗୌତମ ଶଙ୍କର ଯୀଶୁଖ୍ରୀଷ୍ଟ କେତେ ତ୍ୟାଗ ବଳିଦାନ ଓ ତପସ୍ୟାର ଫଳ ରୂପକୁ ନେଇ ଆଜି କାଳପକ୍ଷରେ ଦେବତା ରୂପେ ପ୍ରତିଷ୍ଠିତ ହେଲେ ମାତ୍ର ମର୍ତ୍ତ୍ୟମଣ୍ଡଳରେ ଦେହ ଧାରଣ କଲେ ଦେବତା ମଧ୍ୟ ମୃତ୍ୟୁ କବଳିତ ହୁଏ କାଳ ଇଙ୍ଗିତରେ ସେହିସବୁ ନରତନୁଧାରୀ ଦେବତାମାନେ ଗୌତମ ଶଙ୍କର ଓ ଯୀଶୁଖ୍ରୀଷ୍ଟ ମଧ୍ୟ ଅନ୍ତର୍ଦ୍ଧ୍ୟାନ ହୋଇଗଲି मात्र सब देवदूत बाणी उपदेश ओ को कलम ही निज हिँ निजरि वास्तवले कवि गोदावरी सलम सा र शाश्वत को उक्त प्रसंग प्रसङ्गले अवतारणा गरिस नंबर तुमे त चालिन न छलनारे केव थकिन गुण्डामी पेषण शोषण दूषण देछ आडे एकै गाडी यहाँ सर ତୁମେ ତ ଡଟ୍ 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 ଏକକ ଗାରେ ସଂସ୍କୃତ ପଦ୍ୟାଂଶଟି ବିପ୍ଳବୀ କବି ଗୋଦାବରୀଷ ମହାପାତ୍ରଙ୍କ ରଚିତ ହେ ମୋର କଲମ କବିତାରୁ ଆସିଅଛି କବି ଏଠାରେ କଲମର ଅପ୍ରତିଦ୍ୱନ୍ଦ୍ୱୀ କ୍ଷମତା ଓ ଅସୀମ ଶକ୍ତି ଉପରେ ଆଲୋକପାତ କରିଛନ୍ତି କଲମ ମୁନର ବିପ୍ଳବ କୋଟି ଜନମାନସକୁ ଆନ୍ଦୋଳିତ କରେ ଆବହମାନ କାଳରୁ ଗୌତମ ବୁଦ୍ଧ ଯୀଶୁ ପ୍ରଭୃତି ନରରୂପୀ ଦେବତାମାନଙ୍କର ଚିନ୍ତାଧାରାକୁ କଲମ ସ୍ୱମୁଖରେ ପ୍ରତିଷ୍ଠିତ କରି ଆସିଛି କଲମ କେବେ କେବେ ଛଳନାକୁ ପ୍ରଶ୍ରୟ ଦେଇନାହିଁ କିମ୍ବା ଗୁଣ୍ଡାମିରେ ସ୍ତବ୍ଧକିତ ହୋଇଯାଇନାହିଁ କଲମ ମୁନର ଗୋଟିଏ ମାତ୍ର ଗାରରେ ଯେତେ ଯେତେ ଶୋଷଣ ଦୂଷଣ ପେଷଣ ସମସ୍ତ ମାନବ ସମୟରୁ ଅପସରିଯାଇଛି ସମସ୍ତ ପ୍ରତାରଣାର ବନ୍ଧନକୁ कलम मुक्त मुक्ती अन्ध समयको दिग्दर्शन दिलम कलम र विप्लव सत्य शान्ति सौन्दर्य र वार्तावह अटे धीर पाथर काटिला कलम र वास्तव बा अन्तर्निहित शक्ति मूलहरू प्रसारित कलम मुन शक्ति शक्ति क्षमता उप कवि उक्त प्रसङ्गले यथार्थ विश्लेषण गरितिस नम्बर विप्लवतव ସତ୍ୟ ଶାନ୍ତି ଶିବ ସୁନ୍ଦରର ସେ ଯୁଗ ଯୁଗାନ୍ତ ଅନ୍ଧାର ଭେଦୀ ତୁମରି ପ୍ରଦୀପ ହସି ଏହାର ମଧ୍ୟ ସରଳାର୍ଥ ଲେଖିବା ବିପ୍ଳବ ତବ ଡଟ୍ ଡଟ୍ ପ୍ରଦୀପ ହସି ଆଲୋଚ୍ୟ ପଦ୍ୟାଂଶଟି ବିପ୍ଳବୀ କବି ଗୋଦାବରୀଷ ମହାପାତ୍ରଙ୍କ ରଚିତ ହେ ମୋର କଲମ କବିତାରୁ ଉଦ୍ଧାର କରାଯାଇଅଛି ଏଠାରେ କବି କଲମ ମୁନର ନୈସର୍ଗିକ ଚିନ୍ତାଧାରା ଓ ଶାସ୍ପଦ ବିପ୍ଳବ ଉପରେ ଆଲୋକପାତ କରିଛନ୍ତି ପୁରାଣ ଇତିହାସ ଯୁଗରୁ ଅଦ୍ୟାବଧି ସମୟର କେତେ ନୀତି ନିୟମ ଓ ଆଚରଣ ବିଧି କଲମ ମୁନରେ ଅଲଙ୍ଘା ଅକାଠ୍ୟ ସତ୍ୟ ରୂପେ ପ୍ରମାଣିତ ହୋଇ ପ୍ରଚଳିତ ହେଉଅଛି ସମସ୍ତ ପେଷଣ ଶୋଷଣ ଦୂଷଣୀୟ କାର୍ଯ୍ୟକଳାପକୁ ଏକ ଶକ୍ତ ଚେତାବନୀ ରୂପେ ସମସ୍ତଙ୍କର ଆଖି ଖୋଲି ଦେଇଅଛି ବିନା ରକ୍ତପାତରେ ସମସ୍ତ ଗୁଣ୍ଡାମି ଓ ଭଣ୍ଡାମିର ଅବସାନ ଘଟାଇ କଲମ ମୁନର ଏହି ନୈସର୍ଗିକ ବିପ୍ଲବ सत्य शान्ति ओ कल्याण अंतस्रोत अटि स्रोत अटे काटिबा पाँची पथर काट् कलम मुनर शाश्वत विप्लव समस्त अत्याचार शोषण र गतिपथले सशक्त प्रतिरोध सृष्टि गरिह्य जगत र समय यहाँ कि कुपरिमाण स्वरूप हत्या रक्तपात संघर्ष प्रभृति अनिष्टर सूत्रपात न होई ଏକମାତ୍ର ନୈସର୍ଗିକ ଚିନ୍ତାଧାରା କଲମ ମୁନାର ବିପ୍ଳବ ଯୁଗ ଯୁଗ ଧରି ଜାଜବଲ୍ୟମାନ ଜ୍ୟୋତି ବିକିରଣ କରିଆସୁଛି କବି ଉକ୍ତ ପ୍ରସଙ୍ଗରେ କଲମ ମୁନର ଏହି ଦିବ୍ୟଶକ୍ତି ସହ ଶାଶ୍ୱତ ବିପ୍ଳବର ରୂପଚିତ୍ରକୁ ଅତି ଜୀବନ୍ତ ଭାବରେ ଉପସ୍ଥାପନ କରିଯାଇଛନ୍ତି ଦୀର୍ଘ ଉତ୍ତରମୂଳକ ହେ ମୋର କଲମ କବିତା ଅବଲମ୍ବନରେ କବିଙ୍କର ବିପ୍ଳବାତ୍ମକ ମନୋବୃତ୍ତିର ପରିଚୟ ପ୍ରଦାନ କର ଉତ୍ତର ଓଡ଼ିଆ କବିତା ରଚନା କ୍ଷେତ୍ରରେ କବି ଗୋଦାବରୀଷ ମହାପାତ୍ର ଏକ ବହୁଚର୍ଚ୍ଚିତ ନାମ ସତ୍ୟବାଦୀ ଯୁଗୀୟ ଚିନ୍ତା ଚେତନାରେ ଅନୁପ୍ରାଣିତ ହୋଇ ସେ ଲେଖନୀ ଚାଳନା କରିଥିଲେ ଇତିହାସ ସଚେତନତା ସ୍ୱଦେଶ ପ୍ରୀତି ମାନବିକ ସମ୍ବେଦନା ଓ ବୈପ୍ଲବିକ ଜୀବନ ଦର୍ଶନ ହିଁ ତାଙ୍କ କବିତାଗୁଡ଼ିକର ଭାବାଦର୍ଶ ଅନେକ ସ୍ଥଳରେ ଜଣେ ଉଗ୍ର ସମୟ ସଂସ୍କାରକ ଭାବେ ସେ ନିଜର ବୈପ୍ଲବିକ ଆଦର୍ଶବାଦର ପରିଚୟ ପ୍ରଦାନ କରିଛନ୍ତି ହେ ମୋର କଲମ କବିତାଟି ତହିଁର ପ୍ରମାଣ ମାତ୍ର ଏହି କବିତାର ଛତ୍ରେ ଛତ୍ରେ କବିଙ୍କ ବିପ୍ଲବାତ୍ମକ ମନୋବୃତ୍ତି ଫୁଟି ଉଠିଛି ଧରଣୀ ବୁକୁରେ ନାନା ସମୟରେ ନାନା ସାଙ୍ଘାତ ସୃଷ୍ଟି ହୋଇଛି ସେସବୁକୁ କଲମ ପ୍ରତିବାଦର ସ୍ୱରରେ ରସାୟଣିତ କରିଛି ଇଂଲିଶ हिटलरको पर शासक मूरता ओ नान मतवादको कालक्षय गरिदिइले मध्य कलम र अमर गारे सबकिछ भास्वर रहेछ कलम के छलनार चाहिँ थकी थकिना समस्त पेषण दोषण शोषण छलनाको से गोट गारे आडैदे तेतिस नंबर कलम माध्यम र कवि बर्तमान समयको जौँ वार्ता प्रदान गरि ସେ ସମ୍ପର୍କରେ ଆଲୋଚନା କର ଉତ୍ତରୀୟବାଦୀ ଓ ମାନବବାଦୀ କବି ଗୋଦାବରୀଷ ମହାପାତ୍ର ଓଡ଼ିଆ ସାହିତ୍ୟର ଅନ୍ୟତମ ସାଧକ ସତ୍ୟବାଦୀ ବନବିଦ୍ୟାଳୟର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଲେଖନୀ ଚାଳନା କରିଥିଲେ ଇତିହାସ ସଚେତନତା ସ୍ୱଦେଶ ପ୍ରୀତି ମାନବିକ ସମ୍ବେଦନା ଓ ବୈପ୍ଲବିକ ଜୀବନ ଦର୍ଶନ ତାଙ୍କ କବିତାମାନଙ୍କରେ ଫୁଟି ଉଠିଥାଏ ଉଠ କଙ୍କାଳ କଣ୍ଟା ଓ ଫୁଲ ବଙ୍କା ଓ ସିଧା ହେ ମୋର କଲମ ଇତ୍ୟାଦି କବିତାରୁ ଏହାର ପ୍ରମାଣ ମିଳେ ହେ ମୋର କଲମ କବିତାରେ କଲମ ମାଧ୍ୟମରେ କବି ବର୍ତ୍ତମାନ ସମାଜକୁ ଯେଉଁ ବାର୍ତ୍ତା ପ୍ରଦାନ କରିଛନ୍ତି ତାହା ପ୍ରଣିଧାନ୍ୟ ସମାଜ ଜୀବନରେ ଅତୀତରେ ନାନା ସାଙ୍ଘାତ ସୃଷ୍ଟି ହୋଇଛି ସେଥିପାଇଁ ଲୋଡ଼ା ହୋଇଛି ବିପ୍ଳବ ବିପ୍ଳବହୀନ ସୁପ୍ତ ଜାତି କେବେ ନିଜର ସ୍ଥିତି ଜାହିର କରିପାରିନାହିଁ କଲମ ମାଧ୍ୟମରେ ଏ ଜାତିକୁ ଜାଗୃତିର ବାର୍ତ୍ତା ଦେଇ କବି ଉଲ୍ଲେଖ କରିଛନ୍ତି ଅତୀତରେ ପୃଥିବୀ ବୁକୁରେ ସତ୍ୟ ଅସତ୍ୟ ନ୍ୟାୟ ଅନ୍ୟାୟ ଅନୀତି ଓ ଅଧର୍ମ ବିରୁଦ୍ଧରେ ସଂଗ୍ରାମ ହୋଇଛି କେତେ ଯୁଦ୍ଧ କେତେ ମତବାଦ ମୁଣ୍ଡ ଟେକି ପୁଣି କାଳ ପକ୍ଷରେ ବିଲୀନ ହୋଇଛି କେତେ ସଭ୍ୟତା ବୁଦ୍ବୁଦ ଭଳି ମିଲେଇ ଯାଇଛି କଲମକୁ ସେ ସବୁର ସତ୍ୟାଦ୍ରଷ୍ଟା ରୂପେ ବର୍ଣ୍ଣନା କରି କବି ସମୟକୁ ନିଷ୍ପରତାର ବାର୍ତ୍ତା ଦେବା ସହିତ ସତ୍ୟ ହିଁ ଚିରସ୍ଥାୟୀ ବୋଲି ସୂଚନା ପ୍ରଦାନ କରିଛନ୍ତି ଗୌତମ ଶଙ୍କର ଯୀଶୁ ପ୍ରମୁଖ ମହାତ୍ମାମାନେ ସେମାନଙ୍କର ଯେଉଁ ମହାନ ସାଧନାର ବାଣୀ ପ୍ରଚାର କରିଯାଇଛନ୍ତି ତାହା ହିଁ ଦେଶ ଜାତି ଓ ସମୟର ହିତ ସାଧିନୀ ହୋଇଛି କଲମ ସେମାନଙ୍କର ମହାନ ବାଣୀକୁ ଧରି ରଖିଛି ଏ ସମୟ ସେସବୁକୁ ଆପଣେଇ ନେଇ ନିଜର ମହାନ ମୂଲ୍ୟବୋଧକୁ ହୃଦୟଙ୍ଗମ କରି কবি কলম মাধ্যমে সময়କୁ এই বার্তা প্রদান કરી উল্লেখ করিছেন 34 নম্বর কলম কো চিরাবিপ্লবী ও চিরামণি কইবার तात्पर्य বুঝাই দিও উত্তর সত্যবাদী আদর্শর মহান কবি গোদাবরীসম মহাপাত্রଙ୍କ রচিত হে মোর কলম এক বৈপ্লবিক ভাবচেতনার কবিতা সাহিত্য সাধনা সহিত দেশমাতৃকার সেবা পাই দৃঢ় প্রতিজ্ঞ হই ସେ ମୃତ୍ୟୁ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଲେଖନୀ ଚାଳନା କରିଥିଲେ ଉଠ କଙ୍କାଳ କଣ୍ଟା ଓ ଫୁଲ ବଙ୍କା ଓ ସିଧା ଇତ୍ୟାଦି କବିତାରୁ କବିଙ୍କ ବଳିଷ୍ଠ ପ୍ରତିଭାର ପରିଚୟ ମିଳେ ହେ ମୋର କଲମ କବିତାରେ କବି କଲମକୁ ଆପଣାର ସାଥୀ ରୂପେ ବର୍ଣ୍ଣନା କରିବା ସହିତ ତାହାକୁ ଚିରବିପ୍ଳବୀ ଓ ଚିରମୁନି ବୋଲି କହିଛନ୍ତି କବିଙ୍କର ଏଭଳି ବକ୍ତବ୍ୟ ବିଶେଷ ତାତ୍ପର୍ଯ୍ୟପୂର୍ଣ୍ଣ ବିପ୍ଲବୀ କବି ଗୋଦାବରିଷ ମହାପାତ୍ରଙ୍କ ଆବେଗ ଓ ଅନୁଭବ ବିପ୍ଳବରେ ଶିକ୍ତ ହୋଇଥିବା ବେଳେ କଲମ ଥିଲା ଚିର ସହଜର କେତେବେଳେ ନିରବରେ ତ କେତେବେଳେ ଦୃଢ଼ ଭାବରେ ସେ ନିଜର ବିପ୍ଳବକୁ ପ୍ରକାଶ କରୁଥିଲେ କଲମକୁ ସାଥୀ କରି ସେ ନିଜକୁ ତଥା ନିଜର ବିପ୍ଳବକୁ ବ୍ୟକ୍ତ କରୁଥିଲେ କଲମ ଏ ଜାତିକୁ ଐତିହ୍ୟର ବାର୍ତ୍ତା ଶୁଣାଇଛି ଏ ଜାତିର ଚେତନାରେ ତା'ର ଗୌରବକୁ ଉଜ୍ଜୀବିତ କରିଛି ଧର୍ମ ସଂସ୍କାର ଓ ସଂସ୍କୃତିକୁ ନବଜୀବନ ଦେଇଛି କିନ୍ତୁ ଏ ଜାତିର ସୁପ୍ତ ଚେତନା ଦେଖି ସେ ନିରବି ଯାଇଛି ମୌନୀ ହୋଇଯାଇଛି କବିଙ୍କ ଅନ୍ତରର କ୍ଷୁଭ କଲମର ମୌନି ଭାବନାରେ ଉକ୍ତ କବିତାଟି ବ୍ୟକ୍ତ ହୋଇଛି ପଇଁତିରିଶ ନମ୍ବର ବା ଶେଷ ପ୍ରଶ୍ନ ଦେଖିବା ନିଜକୁ କଲମ ମନେକରି ତୁମ ମନରେ ଆସୁଥିବା ଉନ୍ନତ ଭାବନା ଗୁଡ଼ିକୁ ଲେଖ ଉତ୍ତର ମୁଁ ଗୋଟିଏ କଲମ ମୁଁ କବି ଲେଖକ ସାହିତ୍ୟିକ ସମାଜସେବକ ଓ ବିପ୍ଳବୀମାନଙ୍କର ଚିର ସାଥୀ ମୋର ମୂଲ୍ୟ ସାମାନ୍ୟ କେତୋଟି ପଇସା ଏବଂ ମୋର ତନୁ ଦୁର୍ବଳ କିନ୍ତୁ ମୁଁ କେତେ ହୃଦୟକୁ ଥରାଇ ଦେଇପାରେ ବିପ୍ଳବ ଆଣିପାରେ ଅନେକଙ୍କର ମନର କଥାକୁ ଓ ହୃଦୟର ବ୍ୟଥାକୁ ପ୍ରକାଶ କରିବାରେ ସହାୟକ ହୋଇଥାଏ ଗୋଟିଏ ସୁପ୍ତ ଜାତିକୁ ଜାଗ୍ରତ କରିବାରେ ମୋର ବିଶେଷ ଦକ୍ଷତା ରହିଛି ମୁଁ ଅନେକଙ୍କୁ ଅମର ଦେଶର ଅଧିକାରୀ କରିଛି କେତେ ଧର୍ମ ପ୍ରଚାରକ କେତେ ଶାସକ କେତେ ମହାତ୍ମା ମାନଙ୍କର ବାଣୀକୁ କାଳ ବକ୍ଷରେ ଧରି ରଖିବାର ସହାୟକ ହୋଇଛି ମୁଁ ଅନେକ ସତ୍ୟ ଘଟଣାକୁ ଦେଖିଛି କେତେ ସଭ୍ୟତା ମହାକାଳର ବକ୍ଷରେ ବୁଦ୍ବୁଦ ଭଳି ମିଲେଇ ଯାଇଛି କେତେ ଛଳନା ଓ ଅତ୍ୟାଚାରର ସାକ୍ଷୀ ହୋଇ ରହିଛି କିନ୍ତୁ ମୋର ଗାର ଚିର ଅମର ହୋଇ ରହିଛି ମୁଁ କଲମ ମୋର ପ୍ରଭାବ ଓ ପ୍ରତିକ୍ରିୟା ନିଷ୍ପ୍ରଭ ନୁହେଁ ମୁଁ କେବେ ଛଳନା କରେ ନାହିଁ କି କାହାରି ଗୁଣ୍ଡାମୀରେ ନିରବି ଯାଏ ନାହିଁ ଏ ଦୁନିଆରେ ଯେତେ ପେଷଣ ଶୋଷଣ ଓ ଦୂଷଣ ରହିଛି ସେସବୁକୁ ଗୋଟିଏ ମାତ୍ର ଗାରରେ ଆଡ଼େଇ ଦେଇପାରେ ମୁଁ ଅନେକ ବନ୍ଧନ ଛିନ୍ନ କରିଛି କେତେ ଅଜ୍ଞାନକୁ ଜ୍ଞାନ ଦେଇଛି କେତେ କେତେ ବିପ୍ଳବର ବାର୍ତ୍ତା ପ୍ରଚାର କରିଛି ମୋର ପଦେ ପଦେ ଲେଖାରେ ମହାକାଳର ବକ୍ଷ ଉଦ୍ଭାସିତ ହୋଇଛି ମୋର ବିପ୍ଳବରେ ରହିଛି ସତ୍ୟ ଶାନ୍ତି ଶିବ ଓ ସୁନ୍ଦରର ଅମୃତ ରସ ମୁଁ ଯୁଗ ଯୁଗାନ୍ତର ଅନ୍ଧକାର ଭେଦ କରି ଦୁନିଆ ପୋଖରୀରେ ଆଲୋକର ଦିବ୍ୟଜ୍ୟୋତି ଖେଳାଇ ଦେଇପାରେ ମୋର ଗତି ଅବାରିତ ଏବଂ ମୋର ଆତ୍ମପ୍ରକାଶ ଜଗତର ମଙ୍ଗଳ ବିଧାୟକ